ଝୁଣ୍ଟିଛି ବିକାଶ, ଝୁଣ୍ଟିଛି ସରକାରୀ ସୁବିଧା, ନାକୁ ମାଳ ମାଳ ଯୋଜନା, ହେଲେ ହିତାଧିକାରୀ ପାଉନି ଲାଭ। ଉପକୂଳରେ ତ ଫେଲ ମାରୁଛି, ଦୁର୍ଗମବାସୀଙ୍କୁ ପଚାରେ କିଏ। ପାଟପଣା ହରିଶ୍ଚନ୍ଦ୍ର ଯୋଜନା, 9 ମାସ ହେଲା ମୃତ୍ୟୁକୁ, ଆଜି ଯାଏ ମୃତକଙ୍କ ପରିବାରକୁ ମିଳିନି ସହାୟତା। ଏମିତିକି ମାସ ପରେ ମାସ ଗଡ଼ୁଛି, ବିଧବା ଭତ୍ତାରେ ବି ମହିଳାଙ୍କୁ ସାମିଲ କରାଯାଉନି। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଦୁର୍ଗମ ଘାଟମାଲ ଗାଁରୁ। କ୍ଷୀରମଣି ମାଝୀ ଓ କମଲେ ଚିନ୍ଦାଙ୍କ ପରିବାରକୁ ପ୍ରଶାସନର ଅଣଦେଖା, ଦରଖାସ୍ତ ସହ ଅନେକ ଥର ଅଭିଯୋଗ ପରେ ବି କେହି ଶୁଣୁନଥିବା କହିଛନ୍ତି। ଅଭାବ ଅନଟନ ଭିତରେ ପରିବାର ଚଳାଇବା ମୁସ୍କିଲ ହୋଇପଡୁଛି। ରାଜ୍ୟ ସରକାର ତୁରନ୍ତ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ଓ ବିଧବା ଭତ୍ତା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ସିନାପାଲି ବିଡିଓ କହିଛନ୍ତି ଘଟଣାର ତଦନ୍ତ କରାଯାଇ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ। ଆମର ଯେମିତି ଆର୍ କ୍ଷୀର ସିନ୍ଦୁ ଥିଲା ଭାଇ, ସେ ବି ଖରାପ ହେଇଗଲେ, ସେ ବି 9 ମାସ ହେଲା, ଆଜି ପର୍ଯ୍ୟନ୍ତ ସେ ଟୁକୁର ଲୋକେ ଭତ୍ତା ବି ନେଇ କି ହରିଶ୍ଚନ୍ଦ୍ର ଯୋଜନା ପଇସା ବି ନେଇ। ତାର ସାଙ୍ଗେ ସାଙ୍ଗେ ଆମର ଧନସିଂ ମାଝି ଥିଲେ, ସେ ବି ଖରାପ ହେଇଗଲେ, ତାକେ ହେଇ ଆଜି ପର୍ଯ୍ୟନ୍ତ 6 ମାସ ହେଲା, ତାକେ ବି ହରିଶ୍ଚନ୍ଦ୍ର ଯୋଜନା ପଇସା ନେଇ କିନ୍ତୁ ଭତ୍ତା ବି ନେଇ। ମହା ମୁସ୍କିଲରେ ସେ ପରିବାରକେ ଚଲଉଛେ, ଲୋକକେ ମାଙ୍ଗି ଟାକିକିନା। ମୁଁ ତ ଏବେ ବହୁତ ଗୁଡ଼ିଏ ନା କଂସାପ ସାରୁନେ ସଫଳତ ସାରଙ୍କୁ ମଞ୍ଜୁର ପାଇଁ ଯଦି ଏମାନେ ବାପ ପଡ଼ି ଯାଇଥାନ୍ତି। ମୁଁ ପିଓଙ୍କୁ ଏବେ କହୁଛି ଏଇ 3 ଜଣ ଯେଉଁଟା ଆପଣ କହିଲେ, ଶ୍ୟାମସୁନ୍ଦର ଚିନ୍ଦା, କ୍ଷୀରସିନ୍ଦୁ ଚିନ୍ଦା ଆଉ ଧନସିଂ ଚିନ୍ଦା, ଆମେ ଏବେ ମୁଁ ପିଓଙ୍କୁ କହୁଛି ସେ ଇନକ୍ୱାରି କରିକି ଦେବ ଉଇଦିନ 7 ଡେଜ୍। ଏଇଟା ଆମେ କ୍ଷୀରମଣି ଓ କମଲେଙ୍କୁ ଦେଖିଲେ ମନରେ କେବଳ ଗୋଟିଏ ପ୍ରଶ୍ନ ଆସେ, କାହିଁକି ରହିଛି ସରକାରୀ ଯୋଜନା, କାହା ପାଇଁ ହରିଶ୍ଚନ୍ଦ୍ର ଓ ବିଧବା ଭତ୍ତା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।